ଫ୍ରେଣ୍ଡସ୍, ତେବେ ମମିତା ମେହେରଙ୍କ ହତ୍ୟା ପରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଛି। ତେବେ ସରକାରଙ୍କ ଉପରକୁ ଉଠିଛି ଆଙ୍ଗୁଠି। ତେବେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ସାମ୍ନାକୁ ଆସିଛି, ତେବେ ନାରୀମାନେ କେତେ ସୁରକ୍ଷିତ, ତେବେ ତାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଇଛନ୍ତି। ତେବେ ମନ୍ତ୍ରୀମାନେ ସବୁଠାରେ ଭିକ ପ୍ରଦର୍ଶନ କରୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ବାହାରିଛି ବିଜେଡି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାମ ସାମ୍ନାକୁ ଆସିଲା ପରେ ମମିତା ମେହେରଙ୍କ ହତ୍ୟା ମାମଲାରେ ଏକ ନୂଆ ମୋଡ଼ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆଉ ଏପଟେ ମହାଲିଙ୍ଗି କଲେଜର ଗୋବିନ୍ଦ ସାହୁ ଥିଲେ ପରିଚାଳନା କମିଟିର ସଭାପତି। ତେବେ ତାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଘେରରେ ମହାଲିଙ୍ଗି କଲେଜ। ଗତକାଲିର ସୂଚନା ମୁତାବକ, କଲେଜର କିଛି ପିଲା ଟିସି ନେବା ପାଇଁ ବାହାରିଥିଲେ। ଏ ସୂଚନା ମୁତାବକ ଯାହା କିଛି ବର୍ତ୍ତମାନ ସମୟରେ ସୂଚନା ରହିଛି କି ଏହି କଲେଜରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ତେବେ +2 ଏକ୍ଜାମ ସମୟରେ ସାଇନ୍ସର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ତେବେ ସେଥିପାଇଁ 5-6 ବର୍ଷ ପାଇଁ ଏକ୍ଜାମ ସେଣ୍ଟରକୁ ବନ୍ଦ କରିଦିଆଯାଇଥିଲା ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଏଠାରେ ଏକ୍ଜାମ ସେଣ୍ଟର ଆରମ୍ଭ ହୋଇଥିଲା। ଯଦି ବର୍ତ୍ତମାନ ସମୟରେ ଦେଖିବେ, ଏହି କଲେଜରେ ହତ୍ୟା ବିବାଦ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କଣ ମନେ ହେଉଛି? ମମିତା ମେହେରଙ୍କ ହତ୍ୟା ମାମଲାରେ କ'ଣ କେବଳ କ'ଣ ଗୋବିନ୍ଦ ସାହୁଙ୍କର ହାତ ରହିଛି, ନା ଫ୍ରେଣ୍ଡସ୍, ଏହି ଘଟଣା ଭିତରେ ଆଉ କିଛି ବ୍ୟକ୍ତି ବର୍ତ୍ତମାନ ସମ୍ପୃକ୍ତ ଅଛନ୍ତି? ଫ୍ରେଣ୍ଡସ୍, ତେବେ ଆପଣଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇ ଦିଅନ୍ତୁ।